ବୋଲି କେତେ ଖୁସି ମାନେ ମୁଁ ଆପଣମାନଙ୍କୁ କହିପାରିବିନି, ପ୍ରବଳ ଖୁସି ଯିବା ପାଇଁ। ମୁଁ କେତେ ଦିନ ହେଲା ଯାଇନଥିଲି, ମୋମୋ ଖାଇନଥିଲି, ଏ ବ୍ୟାଗ୍ ବହୁତ ମିସ୍ କରିଥିଲି। ହ୍ୟାଲୋ ଫ୍ରେଣ୍ଡସ୍, ୱେଲକମ୍ ଟୁ ଆୱାର ବ୍ଲଗ୍। ତ ଆଜିର ବ୍ଲଗ୍ଟି ବହୁତ ହି ଲେଟ୍ ଷ୍ଟାର୍ଟ ହେଉଛି, କାହିଁକିନା ତାଙ୍କର ଟିକେ ଦେହ ଭଲ ନଥିଲା, ମୁଁ କାମ କରୁଥିଲି, ତ ସେଥିପାଇଁକା ବ୍ଲଗ୍ଟି ଷ୍ଟାର୍ଟ ହେଉଛି ଡେରିରେ। ତ ଏବେ ସମୟ ପୁରା 11:30 ପାଖାପାଖି ହେଇଗଲାଣି। ତ ଦେଖନ୍ତୁ, ମୁଁ ଏବେ ବସିଛି ଚଢ଼େଇମାନଙ୍କ ପାଖରେ, ରହି ଲବାର୍ଡ଼ମାନେ ଏଇଠି ବସିଛନ୍ତି, ଫିନ୍ସ ମାନେ ବି ଏଇଠି ଅଛନ୍ତି, କିନ୍ତୁ ଲବାର୍ଡ଼ମାନଙ୍କୁ ଟିକେ ମାନେ ଦେହ ଭଲ ନାହିଁ ସେମାନଙ୍କ, ତ ଗୋଟେ ଡିଜିଜ୍ ହେଇଯାଇଛି, ତ ସେମାନଙ୍କ ପାଇଁ ଟିକେ ମେଡ଼ିସିନ୍ ଆଣିବା ପାଇଁ ପଡ଼ିବ। ତ ସେଥିପାଇଁ ସିଏ ବି ବାହାରିଛନ୍ତି, ସାଲେପୁର ଯିବେ, ସେମାନଙ୍କର ଟିକେ ଅସୁସ୍ଥ ପୁରା ଝଡ଼ି ଯାଇଛନ୍ତି ଏମାନେ। ଆଉ ଚୁଲିରେ ଆମର ଏଠି ଭାତ ବସିଛି, ଭାତ ଛା ଭାତ ବସିଛି, ଚୁଲି ଯାଉନି। ଆଉ ଏମାନେ ବି ଏଠି ଖେଳୁଛନ୍ତି ସମସ୍ତେ, ଏମାନେ ଏଠି ସମସ୍ତେ ପୁରା ଏନ୍ଜୟ କରୁଛନ୍ତି, ଖେଳୁଛନ୍ତି, ଖାଉଛନ୍ତି, ବୁଲୁଛନ୍ତି, ଆଉ କିଛି ମାନେ ଇଏ ନାହିଁ ତାଙ୍କର। ଆଉ ଆମର ଛୋଟ ଛୋଟ ଛୁଆମାନେ ବି ଏଇ ଦୁଇ ଜଣ ପଦାକୁ ପଳେଇ ଆସିଛନ୍ତି, ତାଙ୍କ ମାଆ ବି, ଆଉ ଏଠି ବି ଗୋଟେ ଛୁଆ ବସିଛି, ଗ୍ରୀନ୍ କଲର୍ର ୟେଲୋ କଲର୍ର ଦୁଇଟା ଛୁଆ ହେଇ ତଳେ ବସିଛନ୍ତି, ସେଠି ଗୋଟେ ଛୁଆ ହେଇ ଓନେଇଛି ଆସିବ ବୋଲି। ସେ ବାହାରୁଛନ୍ତି ବାପାଙ୍କ ପାଖକୁ ଯିବା ପାଇଁ, କାହିଁକିନା କିଛି କାମ ଅଛି ସେଥିପାଇଁ ସେ ଯାଉଛନ୍ତି। ଆମର ପୁରା ଦେଶୀ କଲର୍ ଥୋଇଛି, ପୁଣି ଲୁଚେଇକି ଥୋଉଛନ୍ତି। ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି କେହି ନାହାନ୍ତି ହେଲେ, କିନ୍ତୁ ଛାଏଁ ଛାଏଁ କମ୍ପ୍ୟୁଟର୍ ଚାଲିଛି, ଗୀତ ବାଜୁଛି, ମୋ ଜେଜା କାମରେ ଜେଜା ସବୁ ଅଛନ୍ତି। ତ ଫ୍ରେଣ୍ଡସ୍, ମୁଁ ଏବେ ଯାଉଛି ନାଳବନ୍ଧ ଆଡ଼େ, କାହିଁକିନା ନଣ୍ଡୁ ଯିବ ତାଙ୍କ ସହିତ ଟିକେ ସାଲେବୁ, କିନ୍ତୁ ନଣ୍ଡୁ ଯାଇଛି ଅଙ୍ଗନବାଡ଼ି ଅଣ୍ଡା ଆଣିବାକୁ, ଆମ ଝିଅର ଅଣ୍ଡା ମିଳୁଛି ସେଥିପାଇଁ ସେ ଯାଇଛି ଅଙ୍ଗନବାଡ଼ି, ତ ସେ ପଳେଇ ଆସୁ, ତ ସେଥିପାଇଁ ହେଇ ମୁଁ ଯାଉଛି ଏବେ ନାଳବନ୍ଧ ଆଡ଼େ। ଖୁଡ଼ି ବି ନଣ୍ଡୁକୁ ୱେଟ୍ କରିଛନ୍ତି, କାଳେ ଅଣ୍ଡାଟା ଫଟେଇଦେବ କି ଆସୁନି। ଫ୍ରେଣ୍ଡସ୍, ଆମେ ଜଲ୍ଦି ଜଲ୍ଦି ନାଳବନ୍ଧକୁ ଯିବା, କାହିଁକିନା ନଣ୍ଡୁ ଆମର ଅଣ୍ଡା ନେଇକି ଆସୁଛନ୍ତି, ଦେଖିବା କେଉଁ ରକମର ଅଣ୍ଡାଟା ନେଇକି ଆସୁଛନ୍ତି। ଇଲୋ ସେ କ'ଣ ଏମିତି ପଛୁଆ ହେଉଛି, ତ ହେଇ ଦେଖନ୍ତୁ ଫ୍ରେଣ୍ଡସ୍, ଆମ ନଣ୍ଡୁ ଆସୁଛି। ଝିଅ କ'ଣ ପଳେଇ ଆସିଲେ, ଦୁଇଟା ବେଗରେ ନେଇକି ଯିବେ। ଝିଅ କ'ଣ ପଳେଇ ଆସିଲେ, ଆଉ କଲେଜ ସ୍କୁଲ କଲେଜ ହେଲାନି କିଛି, ନଣ୍ଡୁ କେମିତି ଆସୁଛନ୍ତି ପୁରା ପଛୁଆ ସାଇକେଲ ଚଲେ, ଏ ଧୀରେ ନାଳବନ୍ଧରେ ଗଳି ପଡ଼ିବ। ଖୁଡ଼ି ବି ଠିଆ ହେଇଛନ୍ତି ଏଠି ନଣ୍ଡୁକୁ ୱେଟ୍ କରି, କେତେବେଳେ ସେ ଅଣ୍ଡା ନେଇକି ଆସିବ ସେ ଖାଇବେ। ଏଇ ନଣ୍ଡୁ ଆମର ନେଇକି ପଳେଇ ଆସିଲି, କ'ଣ ନେଇକି ଆମର ସୋଲା କାଇ ମୁଢି ସୋଲା ସବୁ ନେଇକି ପଳେଇ ଆସିଛେ, ମାନେ ଅଙ୍ଗନବାଡ଼ିରେ ଏବେ ମୁଢି ହେଇ ସୋଲା ଇଏ ମୁଢି ହେଇ ନଣ୍ଡୁ ସାଇକେଲ ମାନେ ସାଲେପୁର ଯିବେ ବୋଲି ସାଇକେଲଟା କେଉଁଠି ଥୋଇ ଦେଇକି ପୁରା ଦୌଡ଼ୁଛନ୍ତି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ନଣ୍ଡୁ ଯାଇ କିନ୍ତୁ ବସିଗଲେଣି, କିନ୍ତୁ ମୋବାଇଲଟା ନେବାର ନାହିଁ, ନିଅ ଏଇ ନଣ୍ଡୁ ପୁରା ନାଳ ଭିତରେ ହେଇ ପଶିକି ଆଉଛନ୍ତି ମୋବାଇଲଟାକୁ ନେବେ ବୋଲି। କୋଉ ବେଟା ଚଢ଼ିକି ଆଉଛୁ ଦେଖ, ମୋତେକୁ ନବା ମୋବାଇଲଟା ଫ୍ରେଣ୍ଡସ୍ ଦେଖନ୍ତୁ, ଆମ ଲବାର୍ଡ଼ ମାନେ କେତେ ଖୁସି ହେଇକି ମାନେ ଭାତ ଖାଉଛନ୍ତି, ମାନେ ଏତେ ଖୁସି ଯେ ମାନେ ଭାତକୁ ଦେଖିଲେ ଯେମିତି ମାନେ ତାଙ୍କର ଆଉ କିଛି ଦରକାର ନାହିଁ, ସେ ଭାତକୁ ଦେଖି ମାନେ ଏତେ ଖୁସି, ପୁରା ଭାତ ଖାଇବା ପାଇଁ ସମସ୍ତେ ପୁରା ଆଗ୍ରହୀ। ସେ ଉପରକୁ ପଳେଇ ଯାଉଛି ତା ଘରକୁ, ଏମାନେ ପୁରା ଭାତ ଖାଇ ଖାଇ ପୁରା ଇଏ ମାନେ ଭାତକୁ ଦେଖିଲେ ଯେମିତି ଲାଗୁଛି ଭାତ ହେଉଛି ଆମ ଜୀବନ କି ସେମିତି, ସେ ପୁରା ଭାତ ଖାଇଯାଉଛନ୍ତି। କ'ଣ କରୁଛୁ ଖାଲିପାଇନି, କ'ଣ ହବ ତୁ ଟ୍ୟୁସନ୍ ଆସୁନି, କ୍ରିକେଟ୍ ଖେଳାଯାଉଛି। ଫ୍ରେଣ୍ଡସ୍, ଏବେ ସମୟ ହେଇଗଲାଣି 4:30, ଝିଅ ଆଉ ନଣ୍ଡୁ ଖେଳୁଛନ୍ତି କ୍ରିକେଟ୍, ଝିଅ ହେଉଛନ୍ତି ବ୍ୟାଟ୍ସମ୍ୟାନ୍, ସିଏ ହେଉଛନ୍ତି ବୋଲର୍ସ ପକା। ଏମିତି ବ୍ୟାଟ୍ସମ୍ୟାନ୍ ଯେ ବଲ୍ ବି ଗୋଟେ ବାଜୁନି, ଦେଖନ୍ତୁ ଫ୍ରେଣ୍ଡସ୍, ମାନେ ଝିଅ ଏମିତି ବ୍ୟାଟ୍ଟା ବୁଲାଉଛନ୍ତି, ବ୍ୟାଟ୍ଟା ଜଣେ ବାଜୁ ହିଁ ନାହିଁ ବଲ୍, କି ବଡ଼ ବ୍ୟାଟ୍ସମ୍ୟାନ୍। ବର୍ତ୍ତମାନ ପାଇଁ ଝିଅ ହେଉଛନ୍ତି ବୋଲର୍ସ, ନଣ୍ଡୁ ହେଉଛନ୍ତି ବ୍ୟାଟ୍ସମ୍ୟାନ୍। ଖେଳିବ କି, ଖେଳିବୁ ହେ,
ତୁ ଖେଳିବୁ ଫାଇନାଲି ମୁଁ ଏତେ ଦିନ ପରେ ଛାତ ଉପରକୁ ଆଜି ଆସିଛି କାହିଁକି ନା ଲୋକ ଆମେ ସନ୍ଧ୍ୟା ଦେଉଛନ୍ତି ନା ସେଥିପାଇଁ ମୋତେ ଡାକିକି ଆଣିଲେ କହିଲେ ତମେ ସନ୍ଧ୍ୟା ମୁଁ ତାଙ୍କୁ ଜଗିବାକୁ ଆସି କହିଲେ ଆସ ବସିବ ସେଠି ମୁଁ ଏକା ବୋର୍ ହେଇଯିବି ତମେ ଆସି ବସିଛି ମୋ ଦେହ ତ ଥଣ୍ଡା ହେଇଥିଲା ପ୍ରବଳ ତ ସେଥିପାଇଁ ଲୋପାମୁଦ୍ରା ବ୍ଲଗ୍ କରିଥିଲେ ସକାଳୁ ମୁଁ କିଛି ବି ବ୍ଲଗ୍ ଆଜି କରିନି ତ ଏବେ ଆସିଯିବା ବସିଛି ଏବେ ସମୟ ହେଲାଣି 5:40 ମାନେ 6:20 ଅଛି ପିଲାମାନଙ୍କର ସନ୍ଧ୍ୟାବେଳେ ଟ୍ୟୁସନ୍ 6:00 କରିଦେଇଛି ନାଇଁ କି 5:00 ଜାଗାରେ 6:00 କରିଦେଇଛି କାରଣ ଖରାଦିନ ହେଲାଣି 5:00 ଆସିବେ କାହିଁକି ଫ୍ରି ହେଇକି ଏକାଥରେ 6:00 ଆସନ୍ତି ମୁଁ କରିଦେଇଛି କିନ୍ତୁ ଲୋପାମୁଦ୍ରା ସନ୍ଧ୍ୟା ଦେଉଛନ୍ତି ତ ସନ୍ଧ୍ୟା ଦେଇସାରିଲା ପରେ ଆମେ ଟିକିଏ ସାଲେପୁର ଯିବାର ଅଛି ସାଲେପୁର ବହୁତ ଦିନ ହେଲା ଯାଇନୁ ଆଜି ବୁଲାବୁଲି ଟିକିଏ କରିବୁ ନାଇଁ କି ଯିବ ନା ଯିବନି ତ ଯିବେ ଫାଇନାଲି ଯିବେ ତ ସେଥିପାଇଁ ସେ ପୁରା ରେଡ଼ି ହେଇ ଶୀଘ୍ର ସେ ସନ୍ଧ୍ୟା ଦେଇ ଶୀଘ୍ର ଶୀଘ୍ର ଯିବି ତ ଫ୍ରେଣ୍ଡସ୍ ବର୍ତ୍ତମାନ ଆମେ ଟିକିଏ ସାଲେପୁର ବାହାରିଛୁ ଲୋପାମୁଦ୍ରାଙ୍କର ମୋର ବହୁତ ଦିନ ପରେ ଆମେ ଯାଉଛୁ ବୁଲିବା ପାଇଁ ମୁଁ ଦେଖୁଛି ଲୋପାମୁଦ୍ରାଙ୍କ ରିଆକ୍ସନ୍ କେମିତି ସେ ଖୁସି ଅଛନ୍ତି ବୁଲିବାକୁ ତ ହେଇ ଦେଖିପାରୁଥିବେ ସେ ଆଜି ଯିବେ ବୋଲି କେତେ ଖୁସି ଯେ ମାନେ ନୂଆ ଶାଢ଼ୀରେ ପିନ୍ଧି ପୁରା ରେଡ଼ି ହେଇସାରିଲେଣି ଯିବା ପାଇଁ ତ ସାଲେପୁର ଯିବୁ ଖାଲି ବୁଲିକି ଜଷ୍ଟ ଆସିବୁ ମୁଁ କହିଲି ଟିକିଏ ପାଣି ଗିଲାସ ମୋତେ ଦିଅ ପାଣି ଟିକିଏ ଦେଇଦେବେ କାହିଁକି ନା ଶୋଷ ଲାଗୁଛି ନା କାହିଁକି ବହୁତ ଦିନ ପରେ ସାଲେପୁର ଯାଉଛନ୍ତି ବହୁତ ଦିନ ପରେ ସାଲେପୁର ବାହାରିଛନ୍ତି ସେଥିପାଇଁ ଖୁସି ମାନେ ତ ଫ୍ରେଣ୍ଡସ୍ ଦେଖନ୍ତୁ ଆମ ଗଛରେ କେମିତି ମନ୍ଦାର ଫୁଲ ଫୁଟିଛି ପୁରା 5:00 ନା 6:00 ଫୁଟିଛି 7:00 ଏବେ ବୋଲି କେତେ ଖୁସି ମାନେ ମୁଁ ଆପଣମାନଙ୍କୁ କହିପାରିବିନି ପ୍ରବଳ ଖୁସି ଯିବା ପାଇଁ ମୁଁ କେତେ ଦିନ ହେଲା ଯାଇନଥିଲି ମୋମୋ ଖାଇନଥିଲି ଏ ବ୍ୟାଗ୍ ବି ବହୁତ ମିସ୍ କରିଥିଲି ତ ଆଜି ଫ୍ରେଣ୍ଡସ୍ ଯିବା ବୁଲି ପଳାଇ ଆସିବା ଟିକେ ତାପରେ ଯାହା ହେଉଛି ଦେଖାଯିବ ଚାଲ ତ ଫ୍ରେଣ୍ଡସ୍ ଦେଖନ୍ତୁ ଏବେ ଆମେ ଆସିକି ପହଞ୍ଚି ଯାଇଛୁ ସାଇସରି ହୋଟେଲରେ ତ ଏଇ ତାଙ୍କର ଆସିଯାଇଛି ଠୁଙ୍କା ପରି କିନ୍ତୁ ସେ ଚାଉମିନ୍ଟାକୁ ଖାଇଯାଉଛନ୍ତି ଟିକେ ବ୍ରେକ୍ ମାର ତାଙ୍କର ଠୁଙ୍କା ପରି ଆସିଯାଇଛି ଆଉ ମୋର ଚାଉମିନ୍ ତ ସେ ପୁରା ଆମେ ଖାଇଲେଣି ମୋତେ ଦେବ ନା ନାହିଁ ତ ମୁଁ ବି ଫାଷ୍ଟ ଖାଇବି ତ ସେ ନେଇକି ଆସିଛନ୍ତି ଆସିଗଲା ପରେ ଆମେ ଏଠୁ ବାହାରିଯାଉ ଦେଖନ୍ତୁ କେତେ ସାରା ଗାଡ଼ି ଯାଉଛି ବର୍ତ୍ତମାନ ମୁଁ ସାଲେପୁର ରୋଡ଼ରେ ଠିଆ ହୋଇଛି ଆଉ ବହୁତ ସାରା ଗାଡ଼ି ଯାଉଛି ଦେଖିପାରୁଛୁ କେତେ ବଡ଼ ବଡ଼ ଗାଡ଼ି ଟ୍ରକ୍ ତ ସବୁ ଯାଉଛି ତ ଫ୍ରେଣ୍ଡସ୍ ଏବେ ଆମର ଏହି ଚଢ଼େଇର ଔଷଧ ଆସିଯାଇଛି ତ ରାମଭାଇ ପାଖକୁ କଲ୍ ଯାଇଥିଲା ତ ମେଡ଼ିସିନ୍ ଆସିବ ବୋଲି ତ ସେଥିପାଇଁ ଆମର ଲବାଡ଼ା ବଜିଜ୍ଙ୍କ ପାଇଁ ମାନେ ମେଡ଼ିସିନ୍ ଆସିଯାଇଛି ମେଡ଼ିସିନ୍ ନା କ'ଣ ହେଉଛି କ୍ୟାଲସିୟମ୍ ସିରପ୍ଟା ଓହୋ ସେ କେମିତି ଖାଇବି କ'ଣ ତାଙ୍କୁ 5 ml ଲେଖା ଦିଆହେବ ପାଣିରେ ଦିଆହେବ ନାଇଁ 2 ଗ୍ରାମ ସିରପ୍ ନା ମେଡ଼ିସିନ୍ ନାହିଁ ଆଉ ଦିନରେ ବି ତାଙ୍କର ଗୋଟେ ଟାବଲେଟ୍ ଆସିଥିଲା ହେଇ ଏଇ ଟାବଲେଟ୍ଟା ଟାବଲେଟ୍ର ଦାମ 70 ଟଙ୍କା ସେ 2ଟାର ଦାମ କେତେ ଟଙ୍କା 400 ଭଳିଆ ଆଉ ନାହିଁ